ମୋତେ ଲୋକ କହିଲେ କି ଆଉ ସେଠି ସାର୍ ପଢ଼ଉଛନ୍ତି, ସେ ବହୁତ ଭଲ ପଢ଼ାନ୍ତି, ଆଉ ସେ ସମସ୍ତ ତାଙ୍କ ସଂସ୍ପର୍ଶରେ ଆସିଲେ ପିଲା ବହୁତ ସାରା ପିଲା ଚାକିରି ପାଇକି ପଢ଼ଉଛନ୍ତି। ତ ମୁଁ ଭାବିଥିଲି ଥରଟା ସେ ସାର୍ଙ୍କୁ ଦେଖିବା ପାଇଁ। ହରଚନ୍ଦନ ମଣ୍ଡଳରୁ ଆସିଛି। ମୋର ଏଠି ଆସିବାର 7 ମାସ ଭିତରେ ମୁଁ SSGDରେ ଉତ୍ତରାଜି ହୋଇଛି। କିନ୍ତୁ ସମସ୍ତଙ୍କୁ ଲାଗୁଥିବ ଯେଉଁ 7 ମାସ, କିନ୍ତୁ ତା ପୂର୍ବରୁ ମୋର କଷ୍ଟ ଆଉ ମୋର କନସିଷ୍ଟାନ୍ସି ଯେ କେଉଁ ଭଳି ରାତି ଅନିଦ୍ରା ହୋଇ ପଡ଼ିଛି ସେଇଟା କେବଳ ନିଜେ ହିଁ ଜାଣିଛି। ଆଉ ଯେତେବେଳେ ମୋର ମନ ଅଛି, ଇଭେନ୍ ଆପଣ ଯାଇକି ମୁଁ ଆଗରୁ ପାରାଦ୍ୱୀପରେ ଆମ ଗାଁ ଅର୍ଡ଼ର, କିନ୍ତୁ ଆମ ଫ୍ୟାମିଲି ମେମ୍ବର ସବୁ ପାରାଦ୍ୱୀପରେ ରୁହନ୍ତି। ପାରାଦ୍ୱୀପର ସମସ୍ତଙ୍କୁ ପଚାରିକି ରାସ୍ତାଘାଟରେ ମୋତେ ଦେଖିଥିବେ ରନିଂ କରିବାର, ଗ୍ରାଉଣ୍ଡ ଟିକେ ଘରଠୁ ଦୂର ହୋଇଯାଏ। ଇଭେନ୍ ମୁଁ ଖେଳିବା ପ୍ରାକ୍ଟିସ୍ ବି ନ୍ୟାସନାଲ୍ ଭଲିବଲ୍ ପ୍ଲେୟର୍ ଥିଲି, ମୁଁ ଖେଳିବା ବି ଛାଡ଼ି ଦେଇଥିଲି। ରନିଂ ମୋତେ ଲେଟ୍ ହୁଏ, ରନିଂ ପଢ଼ାପଢ଼ି ଏସବୁ କରିବା ପାଇଁ। ମୋର ସ୍ୱପ୍ନ ଥିଲା 12th ସମଥିଙ୍ଗ ଏଇ ପାଖାପାଖି ମୋର ସ୍ୱପ୍ନ ଥିଲା କି ମୁଁ ଆର୍ମିରେ ଯାଏ। ଫାଇନାଲି ମୁଁ ସେଥିପାଇଁ ବହୁତ ମେହନତ କରିଛି, ବହୁତ କଷ୍ଟ ସହିଛି, ଯେଉଁଟା କେବଳ ମୁଁ ହିଁ ଜାଣିଛି, ମୋ ଘର ଲୋକ ଜାଣିଛନ୍ତି। ଇଭେନ୍ ମୁଁ ପାର୍ଟ ଟାଇମ୍ ଜବ୍ ବି କରୁଥିଲି, ସେଥିରେ ଯାଏ, ପାର୍ଟ ଟାଇମ୍ ଯାଏ, ଜବ୍ ଯାଏ, ପୁଣି ଆସେ, ପୁଣି ଆସିକି ପଢ଼େ। ବୋଉ ବି ବେଳେବେଳେ କହେ କି ଟିକେ ଶୋଇପଡ଼େ, କିନ୍ତୁ ମୁଁ ଶୋଇବାକୁ ଯାଏ, ମୋତେ ନିଦ ଆସେ ନା, ଭାବେ କି ହଁ ଏତିକି ପଢ଼ିବାର ଅଛି, ଏସବୁ ଭାବେ। ତାପରେ ପ୍ରଥମ ଜିଡ଼ିରେ ଜଷ୍ଟ ମୋର ଟିକେ ଭୁଲ ପାଇଁ ସାଇବର କ୍ୟାବ୍ରେ ମୁଁ କାଟାଗୋରୀ ଆମର ଜେନେରାଲ, କିନ୍ତୁ ମୋତେ OBCରେ ପକାଇଥିଲେ, ଯାହାଫଳରେ କି ମୁଁ ସେଥିରେ କିଛି ହେଇପାରିଲିନି। ମୋର ମାର୍କ ଅଧିକ ଥିଲା, କିନ୍ତୁ ମୋର କମ୍ ପିଲା ରଖିକି ରିଟର୍ନ କ୍ୱାଲିଫାଇ କରିଥିଲେ, କିନ୍ତୁ ମୋର ହେଇପାରିଲାନି। ତାପରେ ଗ୍ରାଜୁଏସନ୍ ସରୁ ସରୁ ମୁଁ ଏଠିକି ଆସିଯାଇଥିଲି। ମୁଁ ଆସିଥିଲି, ମୁଁ ଭାବୁନଥିଲି ଆସିବା ପାଇଁ, କିନ୍ତୁ ମୁଁ ଏଠି ଗୋଟେ କମ୍ପ୍ୟୁଟର ଏମିତି ବ୍ୟାଙ୍କଗ୍ରାଉଣ୍ଡ କିଛି ଠିକ୍ କରିବାକୁ ଆସିଥିଲି। ସେଠି ଯେଉଁ ଏମିତି ପଚାରୁଥିଲି, ମୋ ମାଉସୀ ବି ଏଠି ଆସିଥିଲା, ମୁଁ ଜାଣିଥିଲି, କିନ୍ତୁ ତାପରେ ମୁଁ ଭାବିନଥିଲି ଏଠି ଆସିବା ପାଇଁ। କିନ୍ତୁ ଯେତେବେଳେ ମୁଁ ଗୋଟେ କମ୍ପ୍ୟୁଟର ମୋତେ ଲୋକ କହିଲେ କି ଆଉ ସେଠି ସାର୍ ପଢ଼ଉଛନ୍ତି, ସେ ବହୁତ ଭଲ ପଢ଼ାନ୍ତି, ଆଉ ସେ ତାଙ୍କ ସଂସ୍ପର୍ଶରେ ଆସିଲେ ପିଲା ବହୁତ ସାରା ପିଲା ଚାକିରି ପାଇକି ପଢ଼ଉଛନ୍ତି। ତ ମୁଁ ଭାବିଥିଲି ସେ ସାର୍ଙ୍କୁ ଦେଖିବା ପାଇଁ। ତାପରେ ମୁଁ ପ୍ରଥମେ ଯେଉଁଦିନ ଆସିଥିଲି ସେଦିନ ସାର୍ଙ୍କୁ ଦେଖିଥିଲି, ସାର୍ଙ୍କ ସହିତ କଥା ହେବା ପାଇଁ ଯାଇଥିଲି, ତାପରେ ଫୋନ୍ରେ କଥା ହେବା ପାଇଁ ଆସିଥିଲି, ଆଉ ଏଠି ଆଡ଼ମିସନ୍ କରିଥିଲି। ତେବେ ମୁଁ ପ୍ରଥମ ଦିନ ଆସିଥିଲି, ଏଠି ବବୁଲ ଭାଇ ଗୋଟେ ଏଠି ଗୋଟେ ଏମିତି କ୍ଲାସ୍ କରୁଥାନ୍ତି, ସମସ୍ତେ ସବୁ ପିଲା ମ୍ୟାଥ୍ ସବୁ କରୁଛନ୍ତି, ସବୁ ବବୁଲ ଭାଇ ଡାକୁଥାନ୍ତି କି ଜଲ୍ଦି ସ୍ପିଡ୍ ଡାକୁଥାନ୍ତି, ପିଲାମାନେ ସ୍ପିଡ୍ କରୁଛନ୍ତି, ସବୁଥିରେ ମୁଁ କରୁଛନ୍ତି। ତାପରେ ବବୁଲ ଭାଇ ମୋତେ ପଚାରିଲେ, କହିଲେ କ'ଣ ମୋର ଆଗରୁ ବାହାର କିନ୍ତୁ ଭୁଲ ବାହାରିଲେ, ତ ବବୁଲ ଭାଇ କହୁଥାନ୍ତି କି ତୁ ହଁ ଠିକ୍ ଅଛି, ବ୍ୟସ୍ତ ହନା, ହେଇଯିବ। ତାପରେ ତାପରଦିନ ତାର ସେକେଣ୍ଡ ଦିନ 3 ଜଣ ପିଲା ଆର୍ମିରେ ପାଇଥାନ୍ତି, ଯେଉଁମାନେ କି ସେଠି ଛିଡ଼ା ହେଇକି ସାର୍ ତାଙ୍କୁ କହିବାର ମୌକା ଦେଉଛନ୍ତି ସମ୍ପୂର୍ଣ୍ଣ କ୍ଲାସ୍ରେ। ଗୋଟେ ଭାଇଙ୍କୁ ମୁଁ ଦେଖିଥିଲି, ତାଙ୍କ ନାଁ ଜାଣିନି, ବଟ୍ ସେ ବହୁତ ସାରା କାନ୍ଦିଥିଲେ। ବାସ୍ ମୁଁ ସେଇଦିନ ହିଁ ଭାବି ନେଇଥିଲି ଯାହା ବି ହେଇଯାଉ ମୁଁ ସେଠିକି ଯିବି, ଆଉ କିଛି କହିବି, ମୋ ଜୀବନର ଯାହା ବି ସଂଘର୍ଷ ମୁଁ ସେଠି କହିବି ତାଙ୍କରି ଭଳି ଭାବି ନେଇଥିଲି। ହଁ ମୁଁ ଆସିଛି, ମାନେ ମୋର ପୁରା ମୁଁ ମୋର ମନରେ ବନେଇ ନେଇଥିଲି ମୋତେ ଶୀଘ୍ର ବାହାରିଯିବାର ଅଛି ଚାକିରି କରି। ଆଉ ତ ଆଉ ଗୋଟେ କଥା କହିବି, ମୁଁ ଏଠି ଯେତେବେଳେ ଏଇ ଇନଷ୍ଟିଚ୍ୟୁଟ୍ ଆସିଥିଲି, ସେ ବାହାରେ ଗୋଟେ ଲାଇନ୍ ଲେଖା ଅଛି ଅନୁରାଗ ପାଠକଙ୍କର 12th ଫେଲ୍ ଉପନ୍ୟାସ, ଯଦି ଆପଣ ଜାଣିଥିବେ, ମୁଁ ଭାବୁଛି ଆପଣ ପଢ଼ନ୍ତୁ ବି ଥରେ ସେ ଉପନ୍ୟାସ, ଯେଉଁଥିରେ ଗୋଟେ ପଂକ୍ତି ଅଛି, କୋଇ ବି ଲକ୍ଷ୍ୟ ମନୁଷ୍ୟ के साहस से बड़ा नहीं, हारा वही जो लड़ा नहीं। ସେଇଟା ମୁଁ ସବୁବେଳେ ମୋ ଜୀବନରେ ମୋତେ ସେଇଟା ରୋଲ୍ ଲାଇନ୍ ଯେଉଁଟାକି ମୁଁ ମାନେ ସବୁବେଳେ। ଆଉ ଭାବିଥିଲି ଯେପର୍ଯ୍ୟନ୍ତ ମୁଁ ନ କରିଦେଇଛି ସେ ପର୍ଯ୍ୟନ୍ତ ରହିବିନି। ବାସ୍ ଆସିଲା ପରେ ସୁବାଶିଷ ସାର୍ ବହୁତ କ୍ଲାସ୍ କରାନ୍ତି, ମୁଁ ଆସିକି ସବୁବେଳେ ସୁବାଶିଷ ସାର୍ଙ୍କ କ୍ଲାସ୍, ଗୋଟେ ବି ସୁବାଶିଷ ସାର୍ଙ୍କ କ୍ଲାସ୍ ମିସ୍ କରେ ନା। ବାସ୍ ଥରେ ଏମିତି ଗୋଟେ ଆସିଲା ପରେ ଏମିତି ଗୋଟେ ମୋ ଗୋଡ଼ରେ ରନିଂ କରି ଗୋଡ଼ ଫଟକା ହେଇଥିଲା, ତଥାପି ସେଦିନ କ୍ଲାସ୍ କରିଥିଲି। ତାପରେ ସାର୍ ମୋତେ ବହୁତ ଗାଳି କରିଥିଲେ, ତାପରେ ମୁଁ ସେଇଟା ଭାବିଥିଲି ଯେ ସାର୍ଙ୍କୁ ଖରାପ ଲାଗିଲା। ତାପରେ ଆସିକି ପୁଣି ସବୁବେଳେ କ୍ଲାସ୍ କରିଥିଲି, ସବୁବେଳେ କଣ୍ଟିନ୍ୟୁଅସ୍ କ୍ଲାସ୍ କରିଥିଲି। ଆଉ ବାସ୍ ଧନ୍ୟବାଦ ଦେବାକୁ ଚାହୁଁଛି ବବୁଲ ଭାଇ, ସୁବାଶିଷ ସାର୍, ରଞ୍ଜନ ଭାଇ। ମୁଁ ରନିଂ କଲାବେଳେ ମୋ ରନିଂ ପାଇଁ ମୋ ଫିଜିକ୍ ମୋର ଆଗରୁ ମୁଁ ଯେହେତୁ ସ୍ପୋର୍ଟସ୍ ମୋ ରନିଂ ଆଗରୁ ଠିକ୍ଠାକ୍ ଅଛି, କିନ୍ତୁ ମୋ ରନିଂ ଉପରେ ପିଟି ଦେବାରେ ନରେଶ ଭାଇ ମୋତେ ବହୁତ ସାହାଯ୍ୟ କରିଛନ୍ତି। ଆମେ ସାଇକେଲରେ ଯାଇ ଜଙ୍ଘରେ ଯାଉ, ଏଠୁ 4 କିଲୋମିଟର ସାଇକେଲିଂ
ନରେଶ ଭାଇ ଆମକୁ ବାଡ଼ାନ୍ତି ବି, ରଞ୍ଜନ ଭାଇ ବି ବହୁତ ରନିଂ ନେଇଯାଇଛନ୍ତି, କହୁଛନ୍ତି ଏମିତି ରନିଂ କର ସେମିତି ରନିଂ କର। ସୁଭାଷିଷ ସାର୍ଙ୍କ ପାଇଁ ଆଉ ବବୁଲ ଭାଇ, ରାକେଶ ଭାଇ ଏମାନଙ୍କ ପାଇଁ ସବୁ ଆଜି ମୁଁ SSCGD ବିଏସ୍ଏଫ୍ରେ କ୍ୱାଲିଫାଇ ହେଇପାରିଛି। ତ ଶେଷରେ ଏତିକି କହିବାକୁ ଚାହୁଁଛି, ଯାହା ମୋ ବାପା ମୋତେ ଶିଖାଇଥିଲେ କି ସତ୍ୟ ହଇରାଣ ହେଇପାରେ କିନ୍ତୁ ହାରେ ନା। ତେଣୁ ମୁଁ ବି ଶେଷରେ ଆପଣଙ୍କୁ ଏତିକି କହିବାକୁ ଚାହୁଁଛି କି ମନ ସଫା ରଖନ୍ତୁ ଆଉ ସବୁବେଳେ ସତ ରାସ୍ତାରେ ଚାଲନ୍ତୁ, ଆପଣ ବି ସଫଳତା ପାଇବେ। ହୁଏତ ଆପଣ ଆମକୁ ଅଧିକ ଜାଣିଥିବେ କିନ୍ତୁ ମୁଁ ବିଶ୍ୱାସ କରେ ଯେ 4ଟି ଜିନିଷ, ଗୋଟେ ହେଉଛି ସେଲ୍ଫ ବିଲିଭ୍ ଆଉ ହାର୍ଡ଼ୱାର୍କ ଆଉ ତୁମ ଜର୍ଣ୍ଣିକୁ ଏନ୍ଜୟ କରିବା ଶିଖନ୍ତୁ, ଯାହାଫଳରେ କି ତୁମେମାନେ ବି ଆଜି ଏଇଠି ଆସି ପହଞ୍ଚି ପାରିବ। ଆଉ